ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ କମ୍ବାଇଣ୍ଡ ଏକ୍ଜାମ୍ ଯାହା ହେଇଥିଲା ପିଲେ, ତା'ର ମେରିଟ୍ ଲିଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। କାରଣ ଦେଖନ୍ତୁ, ଆପଣଙ୍କର ଓ ତ୍ରିପଲ୍ ଏସ୍ ସି, ହଁ, ଓ ତ୍ରିପଲ୍ ଏସ୍ ସି ଆପଣମାନଙ୍କର ଏଇଟା ଡେଟ୍ ମେନସନ୍ କରିଦେଇଛି ଯେ ଜୁଲାଇ ମାସରେ ହିଁ ଏହାର ଫିଜିକାଲ୍ କରାଯିବ। ଠିକ୍ ଅଛି, ଜୁଲାଇ ମାସରେ ଏହାର ଫିଜିକାଲ୍କୁ କମ୍ପ୍ଲିଟ୍ କରାଯିବ। ତ ଯେହେତୁ ଜୁଲାଇ ମାସରେ କରାଯିବ, ତାମାନେ ଆଉ ତାକୁ 5ରୁ 7 ଦିନ କିମ୍ବା ଆହୁରି ଶୀଘ୍ର ମଧ୍ୟ ମେରିଟ୍ ଲିଷ୍ଟ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ବହୁତ ଜଲ୍ଦି ତାକୁ ମେରିଟ୍ ଲିଷ୍ଟ କାଢ଼ିବା, କାରଣ ପିଲାମାନଙ୍କୁ ତ ସେ ନିହାତି ପକ୍ଷେ କଟଅଫ୍ ରିଲିଜ୍ ହେଲା ପରେ ନିହାତି ପକ୍ଷେ ପିଲାମାନଙ୍କୁ 5ରୁ 10 ଦିନ ତ ଟାଇମ୍ ଦେବ। ପିଲାମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ, ନିହାତି ପକ୍ଷେ 10 ଦିନ ଟାଇମ୍ ଦେବ। ତ ଏବେ ଆମେ ଜାଣିବା, ଆପଣଙ୍କର ଯେତେବେଳେ ଫିଜିକାଲ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଫିଜିକାଲ୍ ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼ଟେ ରିଲିଜ୍ ହେବ। ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିବେ। ତ କଥା ହେଉଛି, ତାହା ପରେ ପିଲେ ପ୍ରୋସେସ୍ଟି କ'ଣ ରହିବ? ଠିକ୍ ଅଛି, ତ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବା ପରେ ଜୁଲାଇ ମାସରେ, ଓ ତ୍ରିପଲ୍ ଏସ୍ ସି କହିବା ଅନୁସାରେ ଜୁଲାଇ ମାସରେ ସେ ଫିଜିକାଲ୍ କଣ୍ଡକ୍ଟ କରିବ। ମେରିଟ୍ ଲିଷ୍ଟ ଆସିବା ପରେ ଓ ତ୍ରିପଲ୍ ଏସ୍ ସି କ'ଣ କରିବ ନା, ଆପଣଙ୍କର ଯେଉଁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା, ହେଡ଼କ୍ୱାର୍ଟରକୁ, ମୁଖ୍ୟ ଦପ୍ତରକୁ ସେ ଗୋଟେ ନୋଟିସ୍ ଜାରି କରିଦେବ ଯେ ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ଅଛନ୍ତି କି ନାହିଁ। ତାହାପରେ ଫିଜିକାଲ୍ର କମ୍ପ୍ଲିଟ୍ ପ୍ରୋସେସ୍ କରାଯିବ। ତ ନୋଟିସ୍ ଜାରି ହେଲା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାହାର ସବୁ ପ୍ରକାର ଆୟୋଜନ କଲା ପରେ ତାଙ୍କୁ ନୋଟିସ୍ କରିଦେବେ ଯେ ହଁ, ଆମେ ବର୍ତ୍ତମାନ ଫିଜିକାଲ୍ କରାଇବା ପାଇଁ ପିଲାମାନଙ୍କର ଏକଦମ ପ୍ରସ୍ତୁତ ଅଛୁ। ଏହାପରେ ପିଲେ, ଓ ତ୍ରିପଲ୍ ଏସ୍ ସି ଗୋଟିଏ ଡେଟ୍ ରିଲିଜ୍ କରିବ, ଗୋଟିଏ ଡେଟ୍। ଠିକ୍ ଅଛି, ସେଇ ଡେଟ୍ରେ ଆପଣଙ୍କର ସିଫ୍ଟ ୱାଇଜ୍ ପିଲାମାନଙ୍କର ଫିଜିକାଲ୍ ସାରିଦେବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ଅନେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।